ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭ୍ୟାକ୍ସିନ୍ ନେବା ପରେ 488 ଜଣଙ୍କର ମୃତ୍ୟୁ, ଆହୁରି ମଧ୍ୟ 26,000 ଲୋକଙ୍କ ମଧ୍ୟରେ ଦେଖାଯାଇଛି ଗମ୍ଭୀର ପାର୍ଶ୍ୱପ୍ରତିକ୍ରିୟା। ସାରା ଦେଶରେ ବର୍ତ୍ତମାନ କରୋନା ଭାଇରସ୍ର ଆତଙ୍କ ରହିଛି, ଯେଉଁଥିପାଇଁ କରୋନାକୁ ମୁକାବିଲା କରିବା ପାଇଁ ଦେଶରେ ବର୍ତ୍ତମାନ ଟିକାକରଣ ଜୋରସୋରରେ ଜାରି ରହିଛି। କାରଣ ମିଳିଥିବା ବର୍ତ୍ତମାନ ସରକାରୀ ତଥ୍ୟ ଅନୁସାରେ ଭ୍ୟାକ୍ସିନ୍ ନେବା ପରେ ଦେଶରେ ଏପର୍ଯ୍ୟନ୍ତ 488 ଜଣ ଲୋକ ମୃତ୍ୟୁ ହୋଇଛନ୍ତି। କାରଣ ଏମାନଙ୍କ ମଧ୍ୟରେ 301 ପୁରୁଷ ଆଉ 178 ମହିଳା ସାମିଲ ଅଛନ୍ତି। ଏଥିସହ 26,000 ଲୋକଙ୍କ ଭିତରେ ଗମ୍ଭୀର ପାର୍ଶ୍ୱପ୍ରତିକ୍ରିୟା ଦେଖିବାକୁ ମିଳିଛି। ବୈଜ୍ଞାନିକ ଭାଷାରେ ଏହାକୁ ଆଡଭର୍ସ ଇଭେଣ୍ଟ ବା ଫଲୋଇଙ୍ଗ ଇମ୍ୟୁନାଇଜେସନ୍ କୁହାଯାଉଛି। ପ୍ରତ୍ୟେକ ଦେଶରେ ଏଭଳି ତଥ୍ୟ ସଂଗ୍ରହ କରାଯାଇଥାଏ କାରଣ ଭବିଷ୍ୟତରେ ଟିକାର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ କାମ କରାଯାଇପାରିବ। ତେବେ ଜାନୁଆରୀ ଷୋହଳରୁ ଜୁନ 7 ପର୍ଯ୍ୟନ୍ତ କରାଯାଇଥିବା ଅଧ୍ୟୟନରୁ ଏହି ସରକାରୀ ତଥ୍ୟ ପ୍ରକାଶ ପାଇଛି। ସୂଚନା ଅନୁସାରେ ଜୁନ 7 ପର୍ଯ୍ୟନ୍ତ 23.5 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ସେଥିମଧ୍ୟରୁ 26,000 ଲୋକଙ୍କ ମଧ୍ୟରେ ଏଇ ଏଫ୍ଆଇ ମାମଲା ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଭ୍ୟାକ୍ସିନ୍କୁ ନେଇକି ବହୁତ ବଡ଼ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଅଛନ୍ତି। କାରଣ ଯେଉଁଟା ତଥ୍ୟ ବର୍ତ୍ତମାନ ଆସିଛି, ସରକାରୀ ତଥ୍ୟ, 488 ଜଣ ମୃତ୍ୟୁ ହୋଇସାରିଲାଣି, ଆଉ ଯେଉଁ 26,000 ଲୋକଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କାରଣ ବହୁତ ଲୋକ ବର୍ତ୍ତମାନ ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ ବହୁତ ଲୋକ ଭ୍ୟାକ୍ସିନ୍ ନ ଡରିକି ବର୍ତ୍ତମାନ ପଳେଇ ଯାଉଛନ୍ତି, କେଉଁ ନଦୀରେ ଲୁଚି ଯାଉଛନ୍ତି, ତାଲା ପକାଇ କୁଆଡ଼େ ପଳେଇ ଯାଉଛନ୍ତି। ଏମିତି ଭ୍ୟାକ୍ସିନ୍କୁ ନେଇକି ବହୁତ ଲୋକଙ୍କ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ଅଛି, ଡାଉଟ୍ ଅଛି, ଯେଉଁଥିପାଇଁ ଭ୍ୟାକ୍ସିନ୍ ନେଲେ ଆମେ ମରିଯିବା, ଏମିତି ଯେଉଁ ତଥ୍ୟ ଅନୁସାରେ ହିଁ ସେମାନେ ଡରି ଯାଉଛନ୍ତି। ନିଶ୍ଚିତ ଭାବରେ ଏହା ଉପରେ ସରକାର କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ ସେହି ଅନୁସାରେ ଅପେକ୍ଷା କରିବା ଦରକାର। ଆଶା କରୁଛି ଆପଣମାନଙ୍କୁ ଏଥିରୁ କିଛି ଜାଣିବାକୁ ମିଳିଥିବ। ତା ସହିତ ଏ ଉପରେ ଭ୍ୟାକ୍ସିନ୍ ଉପରେ କ'ଣ ଆପଣଙ୍କର ମତ ଅଛି, ନେବା ନିହାତି ଜରୁରୀ ନା, ଲୋକମାନଙ୍କର ଏସବୁ ପଦକ୍ଷେପ କେତେ ଦୂର ଠିକ୍ ଭୁଲ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।